ଦୀର୍ଘ 2 ବର୍ଷ କାଳ ନିଜ ପେଟ ପାଟଣ ପାଇଁ କରୋନା ମହାମାରୀ ଯୋଗୁଁ ନିଜ ରୋଜଗାର ହରାଇ ବସିଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରା ଗଡ଼ିଆ ବଜାରରେ ପାଣିଗ୍ରାହୀ ମାର୍କେଟ କମ୍ପ୍ଲେକ୍ସଠାରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଶ୍ରୀ ସାଇ କ୍ରିଷ୍ଣା ଦୃଷ୍ଟିହୀନ ଭଜନ ସଂଘର ସଙ୍ଗୀତ ଦଳ ବେଶ୍ ରୋମାଞ୍ଚକର ଭାବେ ସଙ୍ଗୀତ ପରିବେଷଣ କରି ଉକ୍ତ ଅଞ୍ଚଳ ତଥା ଉପସ୍ଥିତ ରହିଥିବା ବହୁ ଲୋକଙ୍କ ମନକୁ ବେଶ୍ ମନୋଛୁଆଁ କରିପାରିଥିଲେ। ତେଣୁ ତାଙ୍କର ଏହିପରି ପ୍ରତିଭା ଯୋଗୁଁ ଦର୍ଶକମାନେ ସ୍ୱ ଇଚ୍ଛାରେ ଆର୍ଥିକ ଅନୁଦାନ କରି ଦୃଷ୍ଟିହୀନ କଳାକାରମାନଙ୍କୁ ବେଶ୍ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ନୀଳଗିରିର ବର୍ତ୍ତମାନର ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ସାହୁ ଉଦ୍ଘାଟନ କରିବା ସହିତ ସନ୍ତରାଗଡ଼ିଆ ବଜାର କମିଟି ପକ୍ଷରୁ ସଭାପତି ହିମାଂଶୁ ଶେଖର ସେନାପତି, ରାଜୀବ କୁମାର ପାଣିଗ୍ରାହୀ, ଖୁକା ଦାସ, ମୁନା ପ୍ରଧାନ, ଗୟାଧର ଜେନା, ବଳରାମ ରାଉତ, ଟୁଟୁ ବିଶ୍ୱାଳ, କପିଳ ସାମଲ ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହ ସହକାରେ ଅଭିନନ୍ଦନ ଜଣାଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ଦାସ ଯୋଗଦାନ କରିଥିଲେ। ତେଣୁ ତାଙ୍କର ଏହିପରି ସଙ୍ଗୀତ ପରିବେଷଣ ପାଇଁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।